ଆମେ ପଚାରିଲେ ମୁଁ କହିବି ଆଉ। ଆଚ୍ଛା ଭାଇ ନାଁ କ'ଣ ତୁମର? ନା କାଳୁ ବିଶ୍ୱାଳ, କାଳୁଚରଣ ବିଶ୍ୱାଳ। କୁଆଡ଼େ ଆସିଥିଲ କୁଆଡ଼େ? ଆସିଥିଲୁ ଜବ୍ କରିବାକୁ, ହେଲେ ଆମେ ଯେଉଁ ଜବ୍ଟା କରିବୁ ସେ ପୋଷ୍ଟ ହଜିଯାଇଛି। ପୋଷ୍ଟ ହଜିଯାଇଛି? ଆଜ୍ଞା। କେଉଁ ପୋଷ୍ଟରେ ପକେଇଥିଲ କି? ଆମେ ପକେଇଥିଲୁ ରେଲୱେରେ। ହଁ କେଉଁ ପୋଷ୍ଟ? ରେଲୱାଇ ମୁଁ ଟ୍ରେନ୍ ଚଲେଇଥାନ୍ତି। ହଁ ସେ ଗାର୍ଡ। ତୁମେ ଲୋକ ପାଇଲଟ, ସେ ଗାର୍ଡ଼। ହଁ। ଆଚ୍ଛା ଏବେ ଅସୁବିଧା କ'ଣ ହେଲା? ଅସୁବିଧା କ'ଣ, ଯେଉଁ ତ ଖୋଜିବାକୁ ଆସିଥିଲୁ ସେ ହଜିଗଲା। ଏବେ ଆମେ ପାଣ୍ଡିଆନକୁ ଅନେଇଛୁ, ପାଣ୍ଡିଆନ ବାବୁ ଆସିବେ ଆମର, ଆମ କଥା ବୁଝିବେ, ଆମ ଦୁଃଖ ବୁଝିବେ। ପାଣ୍ଡିଆନ ବାବୁ କ'ଣ କରିଦେବେ? କରିଦେବେ, ଆମର ବିଶ୍ୱାସ ଅଛି। ଆଚ୍ଛା ପାଣ୍ଡିଆନ ବାବୁ ଓଡ଼ିଶାରେ କ'ଣ ଅଛନ୍ତି କି? ମହିଳା ବିକାଶ ମନ୍ତ୍ରୀ। କେଉଁ ମନ୍ତ୍ରୀ? ମହିଳା ବିକାଶ ମନ୍ତ୍ରୀ ଅଛନ୍ତି। ପାଣ୍ଡିଆନ ମହିଳା ବିକାଶ ମନ୍ତ୍ରୀ ଅଛନ୍ତି? ଆଚ୍ଛା ଆଚ୍ଛା, ତୁମେ ତାହେଲେ ତାଙ୍କୁ ଜଣେଇଲ ନା ଜଣେଇନ? ଜଣେଇଛୁ, ଖବର ଦେଇ ଦେଇଛୁ, କିଛି ଅସୁବିଧା ନାହିଁ। କେମିତି କ'ଣ ଖବର ଦେଲେ? ଦେଲୁ ସେ ଆମର ସରପଞ୍ଚ ଯିଏ ସେ କହିଦେଇଛନ୍ତି। ଓହୋ ସରପଞ୍ଚ ତାଙ୍କୁ ଜଣେଇଛନ୍ତି। ଆଚ୍ଛା ହଉ, ଓକେ।